हेलो फ्रेंड्स, आपण माने जदि घरे रही सीटी एग्जाम 100% सक्सेस पाइबाक चाहूँचंती ताहले यथाशीघ्र आमर लाइव क्लास रे जॉइन करंतु। एथिरे आपण माने जॉइन हे सबु सब्जेक्ट रे लाइव क्लास करी पारिबे, फ्री रे पीडीएफ पाइबे एवं मॉक टेस्ट मध्ये दे पारिबे एवं एथिरे डाउट क्लियरिंग क्लास मध्ये रहइबो। आपण माने जदि लाइव क्लास रे जॉइन हेबाक चाहूँचंती ताहले दिया जेथिबा नंबर रे जॉइन लेखि व्हाट्सएप रे मेसेज करंतु। तो फ्रेंड्स, आम्भे माने बे सीटी एवं बीएड एग्जाम रे आसुथिबा किछि सिलेक्टेड क्वेश्चन डिस्कशन करिबो ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ସିଟି ଏବଂ ବିଏଡ଼୍ ପାଇଁ ସିରିୟସ୍ଲି ପ୍ରିପେୟାର ହେଉଛନ୍ତି ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏଥିରେ ଏମିତି କିଛି କ୍ୱେଶ୍ଚନ୍ ଅଛି ଯାହାକି ପ୍ରତିବର୍ଷ ଆସୁଛି। ଆପଣମାନେ ଯଦି ପ୍ରତିଦିନ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼୍ ହେବ ଆପଣ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପେୟାରେସନ୍ ମଧ୍ୟ ହୋଇପାରିବେ। ତେବେ ଚାଲନ୍ତୁ ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। तो फ्रेंड्स, से समस्त क्वेश्चन आपण बहुत इम्पोर्टेंट, प्रथम रु शेष पर्यंत समस्त क्वेश्चन को भलाभर देखु और यार आंसर देवाई ट्राए करूँ। प्रीवियस वीडियो रे आम यार पार्ट वन, पार्ट टू एवं पार्ट थ्री डिस्कशन कर सारी आपने देखी ना यार लिंक आपन को आई बटन वीडियो डिस्क्रिप्शन मिल जाव, आप प्रथम से सबू देखी नि। तेज चलत आज फास्ट क्वेश्चन कौन रही देखा, सबु स्थान परिस्थिति सहित खाप खुआई चलिबा ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ନଈ କେ ଫାଙ୍କ ଦେଶ କେ ବାଙ୍କ, ଯେ ଦେଶ ଯାଇ ସେଫଳ ଖାଇ, ହାତେ ମାପି ଚାଖଣ୍ଡେ ଚାଲିବା, ଦେଶ କେ ଫାଙ୍କ ନଈ କେ ବାଙ୍କ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଯେ ଦେଶ ଯାଇ ସେଫଳ ଖାଇ। ଅରଣ୍ୟ ରଦନ ଏହି ରୂଢ଼ିଟିର ଅର୍ଥ କେଉଁଟି? ଅରଣ୍ୟ ରଦନ ମାନେ ବଣରେ କାନ୍ଦିବା, ଅଯଥା କାନ୍ଦ, ନିଷ୍ଫଳ ପ୍ରାର୍ଥନା, ମିଛରେ କାନ୍ଦିବା। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଅରଣ୍ୟ ରଦନ ମାନେ ନିଷ୍ଫଳ ପ୍ରାର୍ଥନା। ବାଘ ଘରେ ମିରିଗ ନାଟ ଏହି ରୂଢ଼ିଟିର ଅର୍ଥ କେଉଁଟି? ଭୁଲ କାର୍ଯ୍ୟ, ମୁରବୀ ଶୂନ୍ୟ ନିର୍ଭୀକତା, ସାହସିକତା, କାହାରିକୁ ସମ୍ମାନ ନ ଦେବା। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ମୁରବୀ ଶୂନ୍ୟ ନିର୍ଭୀକତା। ଇଚ୍ଛା ଅନୁସାରେ ସୁବିଧା ମିଳିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ହାତ କରିବା, ବିରାଡ଼ି କପାଳକୁ ଶିକା ଛିଡ଼ିବା, ଛାତିକି ପଥର କରିବା, କପାଳ ଖୋଲିବା। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ବିରାଡ଼ି କପାଳକୁ ଶିକା ଛିଡ଼ିବା। ଜୋର ଜାର ମୁଲକ୍ତାର ଏହି ଲୋକବାଣୀଟିର ଅର୍ଥ କେଉଁଟି? ଅଧିକ ବଳ ପ୍ରୟୋଗ କରିବା, ବଳ ପ୍ରୟୋଗ କରି କ୍ଷମତା ପାଇବା, କ୍ଷମତା ଓ ଶକ୍ତିର ଅଧିକାରୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ବଳୁଆ ଲୋକ କ୍ଷମତା ପାଏ। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, କ୍ଷମତା ଓ ଶକ୍ତିର ଅଧିକାରୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଅନର୍ଥର ମୂଳ ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ନାଟର ଗୋବର୍ଦ୍ଧନ, ଏ ଘର ମାଉସୀ ସେ ଘର ପିଉସୀ, କଙ୍କଡ଼ାକୁ ଗୋଳି ପାଣି, କଣ୍ଟା ବାଡ଼ରେ ଲୁଗା ପକାଇ କୋଳି କରିବା। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ନାଟର ଗୋବର୍ଦ୍ଧନ। ଅତି ପୁରୁଣା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ଅନ୍ଧର ଲଉଡ଼ି, ଓଳିଆରୁ ପଡ଼ି ଗଜା, ଅସିଆ କାଳର ମସିଆ, ନ ଦେଖିଲା ଆଉ ଛଅ ଫଡ଼ା। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଅସିଆ କାଳର ମସିଆ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ସିଟି ଏକ୍ଜାମରେ 100% ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି ଏବଂ ଭଲ ଭାବରେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଯଥାଶୀଘ୍ର ଆମର ଲାଇଭ୍ କ୍ଲାସ୍ରେ ଜଏନ୍ କରନ୍ତୁ। ଏବଂ ଏଥିରେ ଆପଣମାନେ ଯଦି ଜଏନ୍ ହେଉଛନ୍ତି ତାହେଲେ ସବୁ ସବଜେକ୍ଟରେ ଲାଇଭ୍ କ୍ଲାସ୍ କରିପାରିବେ, ତା ସହିତ ପ୍ରିଭିୟସ୍ ଇୟର୍ରେ ଆସିଥିବା କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଆପଣମାନେ ପ୍ରାକ୍ଟିସ୍ କରିପାରିବେ, ତା ସହିତ ଆପଣମାନେ ମକ୍ ଟେଷ୍ଟ ଦେଇପାରିବେ ଏବଂ ଯାହା ବି ଆପଣଙ୍କୁ ପଢ଼ାଯିବ ତା'ର PDF ସହିତ ତା'ର ଷ୍ଟଡି ମେଟେରିଆଲ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼୍ କରାଯିବ, ଯାହା ସହିତ ଆପଣମାନେ ଘରେ ରହି ମଧ୍ୟ ଆପଣମାନେ ଭଲ ଭାବରେ ପଢ଼ିପାରିବେ ଏବଂ ଆପଣମାନେ ସକ୍ସେସ୍ ମଧ୍ୟ ହୋଇପାରିବେ। ତେବେ ଆଉ ଡେରି କରନ୍ତୁ ନାହିଁ, ଆପଣମାନେ ଦିଆଯାଇଥିବା ନମ୍ବର୍ରେ ଜଏନ୍ ଲେଖି ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ମିଳିଯିବ। ତେବେ ଚାଲନ୍ତୁ ଆମେ କ୍ୱେଶ୍ଚନ୍ ଉପରକୁ ଯିବା, କ'ଣ କ୍ୱେଶ୍ଚନ୍ ରହିଛି? ବାକ୍ୟାଂଶରେ କ୍ରିୟାପଦ ନଥିଲେ କେଉଁ ରୂଢ଼ି ହୁଏ? ତୁଳନାତ୍ମକ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, କ୍ରିୟାତ୍ମକ ରୂଢ଼ି, କ୍ରିୟାହୀନ ରୂଢ଼ି। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, କ୍ରିୟାହୀନ ରୂଢ଼ି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, ଖୁବ୍ କଷ୍ଟର କଥା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? କଷ୍ଟ କଲେ କୃଷ୍ଣ ମିଳନ୍ତି, କାଠିକର ପାଠ, କଣ ଲୁହାକୁ ଉଇ ଖାଏ, କୋଟା ଖଣ୍ଡ ଦ୍ୱିଖଣ୍ଡ ନ କରିବା। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, କାଠିକର ପାଠ। ମୁହଁ ଦେବା ରୂଢ଼ିଟିର ଅର୍ଥ କ'ଣ? ପ୍ରତିଶୋଧ ନେବା, ପ୍ରଶୟ ଦେବା, ନେହୁରା ହେବା, ଅମାନ୍ୟ କରିବା। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ପ୍ରଶୟ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି,
ଅତି ଭକ୍ତି ଚୋରର ଲକ୍ଷଣ, ଏହି ଲୋକବାଣୀଟିର ଅର୍ଥ କେଉଁଠି? ଚୋରମାନେ ବିଶେଷ ଭକ୍ତି କରନ୍ତି, ଯିଏ ଚୋର ସିଏ ବଡ଼ ଭକ୍ତ। ଚୋରମାନଙ୍କର ଭକ୍ତି ବେଶୀ ଥାଏ କାର୍ଯ୍ୟ ବା ସ୍ୱାର୍ଥ ହାସଲ ପାଇଁ ବିନମ୍ର ଭାବ ଦେଖାଇବା। ତାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କାର୍ଯ୍ୟ ବା ସ୍ୱାର୍ଥ ହାସଲ ପାଇଁ ବିନମ୍ର ଭାବ ଦେଖାଇବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଅନଧିକାର ଚର୍ଚ୍ଚା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଠି? ଉପରେ ପଡ଼ି କହିବା, ଏ ଘର ମାଉସୀ ସେ ଘର ପିଉସୀ, ଅଦା ବେପାରୀର ଜାହାଜ ମୂଲ, ପିଠିରେ ପଡ଼ିବା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅଦା ବେପାରୀର ଜାହାଜ ମୂଲ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ତିଳକୁ ତାଳ କରିବା, ଏହି ରୂଢ଼ିଟିର ଅର୍ଥ କେଉଁଠି? ରୂପ ବଦଳାଇବା, କଥା ବଦଳିବା, ଛୋଟ କଥାକୁ ବଡ଼ କରି ପ୍ରଚାର କରିବା, ବଡ଼ କଥାକୁ ଛୋଟ କରିବା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଛୋଟ କଥାକୁ ବଡ଼ କରି ପ୍ରଚାର କରିବା। ଘୋର ଶତ୍ରୁତା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଠି? ଅଣ୍ଟି ଛୁରୀ ତଣ୍ଟି କାଟେ, ଛାଇ ନ ମାଡ଼ିବା, ଅହିନକୂଳ ସମ୍ପର୍କ, ଭାଲୁ ଧରାଇବା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅହିନକୂଳ ସମ୍ପର୍କ। ଉଡ଼ିଗଲା ଚଢ଼େଇର ପର ଗଣିବା, ଏହି ଲୋକବାଣୀଟିର ଅର୍ଥ କ'ଣ? ଅତି ବୁଦ୍ଧିଆ, ଅତି ନିର୍ବୁଦ୍ଧିଆ, ମିଥ୍ୟାବାଦୀ, ଶିକାରୀ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଅତି ବୁଦ୍ଧିଆ। ଅଠା କାଠିରେ ପଡ଼ିବା, ଏହି ଲୋକବାଣୀଟିର ଅର୍ଥ କ'ଣ? ଦେହରେ ଅଠା ଲାଗିଯିବା, ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା, ସାମାନ୍ୟ କାମ ପାଇଁ ବହୁ ଶ୍ରମ କରିବା, କଷ୍ଟେ ମଷ୍ଟେ ବଞ୍ଚି ରହିବା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଠି? ତିନି ତୁଣ୍ଡରେ ଛେଳି କୁକୁର, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ଘୁଷୁରୀକୁ ପାଚିଲା କଦଳୀ, ଓଦା ବେପାରୀର ଜାହାଜ ମୂଲ। ତାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ଅନ୍ୟାୟ ବିଚାର, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଦାଉ ସାଧିବା, ରକ୍ତ ଚାଉଳ ଚବାଇବା, ଅନ୍ଧ ବୁଝାମଣା, ମନ ଘର ଧରିବା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଦାଉ ସାଧିବା। ପ୍ରତିହିଂସା ମନୋଭାବ ପୋଷଣ କରିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଠି? ରକ୍ତ ଚାଉଳ ଚବାଇବା, ନାକେଦମ କରିବା, ଅହନ୍ତା ରଖିବା, ଅକସ ରଖିବା, ଛାଇ ନ ମାଡ଼ିବା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅହନ୍ତା ରଖିବା, ଅକସ ରଖିବା। ଦୁଃଖ ଉପରେ ଦୁଃଖ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ଅଣ୍ଟି ଛୁରୀ ତଣ୍ଟି କାଟେ, ବିରାଡ଼ି ଛିଙ୍କିବା, ବୋଝ ଉପରେ ନଳିତା ବିଡ଼ା, ବାଟ ମାରଣା ହେବା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବୋଝ ଉପରେ ନଳିତା ବିଡ଼ା। ଛୋଟ କଥାକୁ ବଡ଼ କରି ପ୍ରଚାର କରିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଠି? ତିଳକୁ ତାଳ କରିବା, ଜିରାରୁ ସିରା କାଢ଼ିବା, ହାଣ୍ଡି ଭାଙ୍ଗିବା, ତାଳକୁ ତିଳ କରିବା। ତାହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ତିଳକୁ ତାଳ କରିବା। ଫସର ଫାଟିବା, ଏହି ରୂଢ଼ିଟିର ଅର୍ଥ କେଉଁଠି? ବ୍ୟର୍ଥ ହେବା, ଅନୁକୂଳ ବିଗିଡ଼ିଯିବା, ଅସମର୍ଥ ହେବା, ସୁବିଧା ନଥିବା। ତାହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବ୍ୟର୍ଥ ହେବା। ଧୈର୍ଯ୍ୟ ଧରିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଠି? ନଛୋଡ଼ ବନ୍ଧା, ହୁଙ୍କା ପିଟା, ବା କୁବତା, ଛାତି ପଥର କରିବା। ତାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଛାତି ପଥର କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ସର୍ବସ୍ୱ ଲୁଟି ନେବା, ଏହି ଅର୍ଥକୁ ବୁଝାଉଥିବା ରୂଢ଼ିଟି କେଉଁଠି? ବାଟ କାଟିବା, ଫାଙ୍କା ଆୱାଜ, କଳାକନା ବୁଲାଇବା, ଅଠା ବୋଳିବା। ତାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କଳାକନା ବୁଲାଇବା। ଅକଲ ଗୁଡ଼ୁମ, ଏହା କି ପ୍ରକାର ରୂଢ଼ି? କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, କ୍ରିୟାବାଚକ ରୂଢ଼ି, ତୁଳନାତ୍ମକ ରୂଢ଼ି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କ୍ରିୟାହୀନ ରୂଢ଼ି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚିପାରିବ। ଏବଂ ଭିଡ଼ିଓରେ ଡେସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍, ଫେସବୁକ୍, ଟେଲିଗ୍ରାମ୍ର ମଧ୍ୟ ଲିଙ୍କ୍ ଦିଆଯାଇଛି। ଆପଣମାନେ ମଧ୍ୟ ସେଥିରେ ଜଏନ୍ ହୋଇ ଆମର ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଏବଂ ଆପଣମାନେ ଯଦି ପ୍ରତିଦିନ ଏମିତି ଭିଡ଼ିଓ ପାଇବାକୁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁ ଏତିକି, ଥ୍ୟାଙ୍କ୍ ୟୁ।